ସୁଦୀପ ତାର ବାପା ହିଁ ତାକୁ ବେଦିରେ ବସି ବାହା କଲେ। ତା ସାନ ଭାଇ ସଙ୍କେତ ସହିତ ମୋ ଝିଅର ବାହାଘର ହବ କେମିତି? ଏ ଲୋକେ କ'ଣ କହିବେ, ଧର୍ମକର୍ମ ପୁଣି କିଛି ଅଛି ନା ନାହିଁ? ଚାକରକୁ ଚାକର ଜାଗାରେ ରଖ ମଙ୍ଗଲ। ତାହେଲେ ସେଇ ଚାକରର ପୁଅ ସହିତ ତମ ଝିଅର ବାହାଘର କରିବ ବୋଲି ଭାବୁଛ କେମିତି? ମଙ୍ଗଲ, ମୁଁ ଚାହିଁଲେ ସାମାନ୍ୟ ବାଲିଗରଡ଼ାକୁ ଶାଳଗ୍ରାମରେ ପରିଣତ କରିଦେଇପାରେ। ତମେ